ଦିଦିଙ୍କ ଝିଅ ଆସିଗଲା। ଆର ବର୍ଷ ରାକ୍ଷୀ ବର୍ଷ ଏଠୁ ଖୋଲା ହେଉଛି ପୁଣି ଦେଖିଲା ବାଣିଜ୍ୟ କି ଦେଖ ଆରୁଷ ଟା ହାଇ କରିଦେବୁ ଚିନ୍ତା ଲାଗିଛି କ'ଣ କଲା କ'ଣ ନାହିଁ ଏଇ ଖାଲି ଶୋଇଛି ଭାଇ ଆସୁଛନ୍ତି ତାଙ୍କ ଦିଦି ଘରକୁ ରାକ୍ଷୀ ଭିଡ଼ିବା ପାଇଁ। ଦେଖ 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 କେତେ ଖୁସି, ରାତି 4ରୁ ଉଠିକି ଗିଦି ଗିଦି ହେଇକି ଦୌଡ଼ିଛି। ନିଆଁଟା ଆସୁନି ମୋଟୁ ଆସୁଛନ୍ତି ଖବର ନେବେ ମାନେ ରାକ୍ଷୀ ଆର ମିଠା। ଦିଦିଙ୍କ ଝିଅ ଆସିଗଲା। ଆର ବର୍ଷ ରାକ୍ଷୀ ବର୍ଷ ଏଠୁ ଖୋଲା ହେଉଛି ପୁଣି ଆର ବର୍ଷ। କେତେ ବର୍ଷ ପରେ ଆସୁଛ ରାକ୍ଷୀ ଭିଡ଼ିବା ପାଇଁ? ଦର୍ଶକ ମାନେ କୁହନ୍ତୁ କିଛି। କାଟିଦିନ ଆର ବର୍ଷ ଏଇଗୁଡ଼ା ପିନ୍ଧା ହେଇଥିଲା। ଏଇଟା ତ ଏଇ ବର୍ଷ ପୁଣି ପିନ୍ଧା ହେବ। ଦେଖେ ଛୁରୀ ଧରିକି କାଟିଲାଣି। ଦେଖ ଦଉଛି କାନରେ ଦେ ମା ଝିଅକୁ ମୋଟୁ ଭାଇ କହୁଛୁ କୁଆଡ଼େ ଝିଅ ପଡ଼ି ଯାଇଥିଲା 3 ମିନିଟ୍ ହେଲାଣି ନା। ଓଳାଓଳି ପକେଇଲିନି କେତେ ଗୁଡ଼ା ହାଁ କରୁଛି। ଦେଖ କେତେ ଗୁଡ଼ା ହାଁ କରୁଛି। ଖାଇଦିଅ ତ ସଂସାର। ଆରେ କାନରେ ଖସିବାକୁ ଏଇଟା କ'ଣ ତା ମୁଣ୍ଡରେ ଖସିଛି କ'ଣ? ଦେଖନ୍ତୁ ଖୁସିରେ ଲହରୀ ତାଙ୍କ ମୁହଁରେ ଖେଳି ଯାଉଛି। ତୁ କହୁଛୁ ଆଗ ଫ୍ରେମ୍ଟା ବନେଇ ସାରିଲା ପରେ ସିଟ୍ କିଣିବା। ଅତୁଲି ଏଥର କ'ଣ ହବ? ଖାଇ ଦେଖ ସବୁ ରାକ୍ଷୀ ତା ନାତି ଆଦି ହେଲା। ତାହେଲେ ଆମେ ମେନ୍ କିଣା ହବା କି ତାହେଲେ ତୁ ଆସ ଏଠିକି ଏଠିକା କିଣିଦେବୁ ଆପଣ କେତେ ଆସିବୁ?
ସୁବିଧା କ'ଣ ଅଛି? ଆରେ କମ୍ ଦେବା କହିଲା ଏଇ କମ୍ ଦେବ କମ୍ ପଇସା ଦେବ ବା ଏଇ କମ୍ ଦେବ କହିଛ ମୋତେ କହିଲା କମ୍ 400 ଦିନ ପଇସା ହେବ। ସିଏ ହେଉଛି ହୋଲସେଲର ତା ଗୋଦାମ ନା ନାହିଁ ତୁ ଆସିକି ଦେଖେ ତାହେଲେ ମୁଁ କହିଲା ତୁ ଆସିକି ଦେଖେ ତାହେଲେ ତା ଦୋକାନଟା ଦେଖେ ଦୋକାନ ତ ନୁହଁ ତା ଏଇଟା ହେଉଛି ଗୋଦାମଟା ଦେଖିବୁ କେତେ ବଡ଼ ଗୋଦାମ ଦେଉଛି ହଂସପାଳ ମୁଁ ବାହାରିକି ତୁ ଆସିଲେ ମୁଁ ପହଞ୍ଚିବ ମୋ କିଛି ସମୟ ଲାଗିବ ମେଟେରିଆଲ କେନ୍ଦ୍ର ହବା ତୁଟି ଯେଉଁ ମୁଣ୍ଡର ହବା ତୁଟି ତ ଫ୍ରେମ୍ଟା ସେଇ କରୁ ତାଙ୍କର ରାତି ଦିନ ବସି କରନ୍ତି। ଜଲ୍ଦି ବାହା ହେଇ ପଡ଼େ ଜଲ୍ଦି ବାହା ହେଇ ପଡ଼େ। ହେଉଛି ମୋ ଭାଣେଜୀ ଦେଖନ୍ତୁ କେମିତି ନୁଚିକି ଶୋଇଛି ମୁହଁ ନୁଚେଇ ଦେଇଛି ଆଉ କେତେ ଲାଗୁଛି। ହାଇ କରିଦେବୁ ଟିକେ ହାଇ କରିଦେ। ଏ ହେଉଛି ମୋ ଭଣଜା ଆରୁଷଟେ ହାଇ କରିଦେବୁ। ଆଉ ଇଏ ଟୋଟାଲି ମୁହଁର କପଡ଼ା ଯେଉଁ ବ୍ଲାଙ୍କେଟଟା ଉଠଉନି କ'ଣ କରିବ ଖାଲି କାର୍ଟୁନ୍ ବସିକି ଦେଖୁଛି। ସେ ମୋ ଚୁଇଁ ଭଣଜା ଶୋଇଛି ଆଉ ଗୋଟେ ତା ଷ୍ଟାଇଲ୍ ଦେଖ ଶୁଆ କୃଷ୍ଣଙ୍କ ଷ୍ଟାଇଲ୍ ଭଳିଆ ଶୋଇଛି। ହଉ ଆମେ ଚାଲୁ ଯିବୁ ଆଜି ବାଲିଙ୍କୁ ଦେଖିଲା ବାଣିଜ୍ୟିକ ଦେଖ ଆନ୍ତରାଜି ସରିବନି ରାକ୍ଷୀ ପକେଇବାକୁ ନା ଖୁସିର ମାହାଲ। ହୁଳହୁଳି ଦଉ ନା ବୁଢ଼ାଟେ ହେଇଥା ଜଲ୍ଦି ବାହାରି ବୁଢ଼ାଟା ଆଉ କି ପତୁଲା ଖାଲି ଉଠୁ ବସ ହବ ପତୁଲା ବସଟା ଖାଇବା କମ୍ପିଟିସନ୍ ହେବ ଖାଇବା କମ୍ପିଟିସନ୍ କରିବା ହଉ ସାଷ୍ଟାଙ୍ଗ ପ୍ରଣାମ କରୁନୁ ତଳେ ପଡ଼ିକି ଉଠିଗଲା ସଇଲା ଆଖି ଭିଡ଼ା ଏଇଠି ଦେଖ ଦେଖ ଚୁଁ ମୁଟୁ ଭାଇ ଅବିକା ତାଙ୍କ ଭଉଣୀ କି ଗିଫ୍ଟ ଦେବେ ଦେଖିବା କ'ଣ ଆଣିଛନ୍ତି। ହାଁ ହାଡ଼ କ'ଣ
କ'ଣ ଗୋଟେ ମୋଟୁ ଭାଇ କ'ଣ ଆଣିଛି କ'ଣ ଦେଖିବା ଘଣ୍ଟା ନା ଭ୍ୟାନି ବାବାରେ ଚିକେନ୍ କଷା ଥୁଆହେଇଛି ଚିକେନ୍ କଷା ନା ଦେଖିଆ ଆରେ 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 ଆଣିକି ଚିକେନ୍ କଷା କହୁଛୁ ଭାଇ ଘଣ୍ଟା ଘଣ୍ଟା କ'ଣ ଆଣିଛି ନା କ'ଣ ବୋଧେ ଦେଖ ଖୁସିର ମାହାଲ ଓ କି ଭଲ ପାଇଗଲ ମା ଆଖିରୁ ପାଣି ଆଉଛି ବାଳୁଙ୍ଗା ଦେଖ ଶୋଇଛି ଆକୁ ଚିନ୍ତା ବନାଇଛି କ'ଣ କଲା କ'ଣ ନାହିଁ ଏ ଖାଲି ଶୋଇଛି ଗୁଲୁ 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 ମୋ ଟୁଙ୍ଗୁଲୁ ଆଶା ହେଇଛି ଘରକୁ ଏକ କ'ଣ ହେଇଛି ସବୁ ବରା ଏଇଟା କ'ଣ ଆଳୁ ଦଉ କିଛି ଜାଣୁନି ଖାଲି ଖାଇଦେବି ଆଦମ ଚକୁ ଜାଣିଥିବ ତ